ଶୁଭ ସକାଳ ପିଲାମାନେ, ତମେ ଜାଣିଛ ଆମ ଦେଶର ନାଁ ଭାରତ। ଭାରତର ରାଜଧାନୀ ଦିଲ୍ଲୀ। ସେଭଳିଆ ବିଶ୍ୱରେ ବହୁତ ଦେଶ ଅଛି, ସେ ଭିତରୁ ଜାପାନ ଦେଶ ଗୋଟିଏ। ଜାପାନର ରାଜଧାନୀ ଟୋକିଓ। ଜାପାନକୁ ସୂର୍ଯ୍ୟୋଦୟର ଦେଶ ବି କହନ୍ତି। ଆମେ ଆଜି ପଢ଼ିବା ପାଇଁ ଯାଉଛୁ ଜାପାନର ଅନୁଭୂତି। ଜାପାନ ଅନୁଭୂତିର ଲେଖକ ହେଉଛନ୍ତି ଶ୍ରୀଯୁକ୍ତ ସନାତନ ପଣ୍ଡା। ଜନ୍ମ ତାଙ୍କର 1965 ମସିହା ଜୁଲାଇ 20 ତାରିଖରେ ଭଦ୍ରକ ଜିଲ୍ଲାର ବୋହୁବରଡ଼ା ଗ୍ରାମରେ ହୋଇଥିଲା। ତାଙ୍କ ଲିଖିତ ପୁସ୍ତକଗୁଡ଼ିକ ହେଉଛି ବୋଉ ମୁଁ ସ୍କୁଲ ଯିବି, ମୋ ସ୍ୱପ୍ନ ମୋ ସ୍କୁଲ, କୁହୁକ ମନ୍ତ୍ର, ଚିନୁ ଯାଇଥିଲା ଜନରାଇଜ ଇତ୍ୟାଦି। ଲେଖକ ସନାତନ ପଣ୍ଡାଙ୍କର ବହୁଦିନରୁ ଇଚ୍ଛା ଥିଲା ଜାପାନ ଭ୍ରମଣରେ ଯିବା ପାଇଁ। ସେ କଟକ ରେଭେନ୍ସା କଲେଜିଏଟ୍ ସ୍କୁଲର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲାବେଳେ ତାଙ୍କୁ ଜାପାନ ଦେଶକୁ ଭ୍ରମଣରେ ଯିବା ପାଇଁ ସୁଯୋଗ ମିଳିଥିଲା। ଜାପାନ ଅନୁଭୂତି। ସୂର୍ଯ୍ୟୋଦୟର ଦେଶ ଜାପାନ, ସେହି ଦେଶକୁ ଥରେ ଯିବା ଲାଗି ବହୁଦିନରୁ ମନରେ ଅଭିଳାଷା ଥିଲା, ସୁଯୋଗ ମିଳିନଥିଲା। କଥାରେ କହନ୍ତି ମନ ଜାଣି ଫଳ, ଶେଷରେ ଦିନେ ସେହି ସୁଯୋଗଟି ମୋତେ ମିଳିଲା। ସେଦିନ ଥିଲା 2009 ମସିହାର ଜୁନ୍ ମାସ 9 ତାରିଖ। ଭାରତର ବିଭିନ୍ନ ଅଞ୍ଚଳରୁ କେତେଜଣ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ସହିତ ସେଦିନ ସନ୍ଧ୍ୟାରେ ଆମେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ମୋ ଦଳରେ ଯାତ୍ରା କରୁଥିବା ଶିକ୍ଷିକା ଶ୍ରୀମତୀ ସୋନିଆଙ୍କ ସମେତ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଇଁ ଏହା ପ୍ରଥମ ବିମାନ ଯାତ୍ରା ଥିଲା। ସମସ୍ତଙ୍କ ମନରେ ଭରି ରହିଥାଏ ଅନେକ ଉତ୍କଣ୍ଠା। ବିମାନ ଘଣ୍ଟାକୁ ପ୍ରାୟ 1000 କିଲୋମିଟର ବେଗରେ ଗତି କରୁଥାଏ। ଠିକ୍ ସକାଳ 7 ବେଳକୁ ଜାପାନର ରାଜଧାନୀ ଟୋକିଓ ନିକଟସ୍ଥ ନଗିତା ବିମାନବନ୍ଦରରେ ଓହ୍ଲାଇଲୁ। ଜାପାନୀ ଘଣ୍ଟାରେ ସିନା ସେତେବେଳକୁ 7:00, କିନ୍ତୁ ଆମ ଘଣ୍ଟାରେ ସମୟ ସେତେବେଳେ ହୋଇଥାଏ 3:30। ଏହାର କାରଣ ହେଲା ଭାରତୀୟ ସମୟର 3:30 ପୂର୍ବରୁ ଜାପାନରେ ସୂର୍ଯ୍ୟୋଦୟ ହୋଇଥାଏ। ଆମେ ସଙ୍ଗେ ସଙ୍ଗେ ଜାପାନୀ ସମୟ ଅନୁସାରେ ଆମ ଘଣ୍ଟାର ସମୟ ଠିକ୍ କରିନେଲୁ। ଏହାପରେ ଆମକୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ ଜାପାନୀ ସଂଯୋଜିକାମାନଙ୍କ ସହ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଅଭିମୁଖେ ଅଗ୍ରସର ହେଲୁ। ଆସ ଜାଣିବା କିଛି ନୂତନ ଶବ୍ଦ। ଉତ୍କଣ୍ଠା। ଉତ୍କଣ୍ଠା ମାନେ ଉଦ୍ବେଗ ବା ମନର ଆବେଗ। ଅପେକ୍ଷାରତ, ଅପେକ୍ଷା କରିଥିବା। ଅଭିମୁଖେ ମାନେ ଆଡ଼କୁ। ଅଗ୍ରସର ମାନେ ଆଗକୁ। ଅଭିଳାଷ ମାନେ ଇଚ୍ଛା।